କଳାହାଣ୍ଡି ଜିଲ୍ଲା କୋକ୍ସରା ବ୍ଲକ ଲଡୁ ଗାଁରେ ବ୍ୟାପକ ମାତ୍ରାରେ ମ୍ୟାଲେରିଆ ଜ୍ୱର ସହ କିଛି ରୋଗୀଙ୍କଠାରେ ଡେଙ୍ଗୁ ଜ୍ୱର ହେଉଥିବା ସାମ୍ନାକୁ ଆସିଛି। ସୂଚନା ଅନୁସାରେ ଲଡୁ ଗାଁରେ ପରିମଳ ସହ ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଥିବା ବେଳେ ଏହି କାରଣରୁ ମଶା ମାଛି ସଂଖ୍ୟା ବୃଦ୍ଧି ଯୋଗୁଁ ଏଭଳି ସଙ୍ଗୀନ ପରିସ୍ଥିତି ଦେଖିବାକୁ ମିଳିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଲଡୁ ଗାଁ ଏକ ବ୍ୟବସାୟର ପେଣ୍ଠସ୍ଥଳୀ ହୋଇଥିବା ବେଳେ ପାଖାପାଖି 10,000 ଲୋକ ଏହି ପଞ୍ଚାୟତରେ ବସବାସ କରନ୍ତି। ତେବେ ଜନସଚେତନତାର ଅଭାବ ହେଉ କିମ୍ବା ପଞ୍ଚାୟତ କର୍ମଚାରୀମାନଙ୍କ ଅବହେଳା ହେଉ, ଲଡୁ ଗାଁରେ ପରିମଳ ବ୍ୟବସ୍ଥା ଏବେ ଭୁଶୁଡ଼ି ପଡ଼ିଛି। ତ ଡେଙ୍ଗୁ ଯାହା ମୁଁ ଜାଣିଛେ ବାହାରୁ ପ୍ରଭାବିତ ହେଇଛି, ଆଉ ଗାଁରେ ସବୁବେଳେ ନାନି ନର୍ଦ୍ଦମା ସଫା ଚାଲିଛି। ତାପରେ ଆମ ଗାଁ ବହୁତ ବଡ଼ ଗାଁ, ବଡ଼ ପଞ୍ଚାୟତ, ସେ ପରିମାଣରେ ପଇସା ବି ଆସୁନି, ଆଉ ପ୍ରତିଦିନ ନାଲି ସଫା କରିବା ପାଇଁ ଲୋକ ଗୋଟେ ଦରକାର ଅଛି କି କର୍ମଚାରୀ ଦରକାର, ସେଇଟା ବି ନାହିଁ। ସେଥିପାଇଁ ସବୁ ଯାଉଛି ସରିଲାଣି, ସବୁ ତିନି ଥର ଡ୍ରେନ୍ ସଫା କରାଗଲାଣି, ଲୋକର ସଚେତନତା ମଧ୍ୟ ନାହିଁ, ସେମାନେ ମଲା ମଲା ଆଣିକରି ସବୁ ପକାଇ ଦେଉଛନ୍। ଚଡ଼ୁଗାଁ ଅଞ୍ଚଳରେ କିଛି ଦିନ ହେଲା ଦେଖାଦେଇଛି ଆମର ପ୍ରାୟତଃ ଲୋକଙ୍କୁ ମ୍ୟାଲେରିଆ ଜ୍ୱର ହେଉଛି। ତାର ମୁଖ୍ୟ କାରଣ ହେଉଛି ଆମର ସ୍ୱଚ୍ଛତାର ଅଭାବ ଅଛି, ପାଣି ଜମି ରହୁଛି, ରାସ୍ତାଘାଟରେ ପାଣି ଜମି ରହୁଛି, ଏବଂ ମଶାରୀ ବ୍ୟବହାର ବିଷୟରେ ସଚେତନ ନୁହନ୍ତି। ତେଣୁ ଆଜି ଜିଲ୍ଲା ସ୍ୱାସ୍ଥ୍ୟ ମିଶନ ତରଫରୁ ଗୋଟେ ରାଲି କରାଯାଇଥିଲା, ମୋତେ ଆସିଛନ୍ତି ଆମ ସାଙ୍ଗେ ଏପିଡେମୋଲୋଜିଷ୍ଟ ମଧ୍ୟ ଆସିଛନ୍ତି ଡିଷ୍ଟ୍ରିକ୍ଟରୁ। ମୁଁ ଡିଷ୍ଟ୍ରିକ୍ଟ ମ୍ୟାଲେରିଆ ଅଫିସର, ମୁଁ ମଧ୍ୟ ନିଜେ ଆସିଛି ୱିଥ୍ ମାଇ ବିବିଡ଼ି କନ୍ସଲଟାଣ୍ଟ, ମେଟ୍ରୋପୋଲ ଡିଜିଜ୍ କଣ୍ଟ୍ରୋଲରୁ ଆମର ବିବିଡ଼ି କନ୍ସଲଟାଣ୍ଟ ଆସିଛନ୍ତି, ଆଉ ଅନ୍ୟାନ୍ୟ ଟିମ୍ ମଧ୍ୟ, ହେଲ୍ଥ ଟିମ୍ ଆସିଛନ୍ତି କୋକ୍ସରା ସିଏସ୍ସିରୁ। ଆମେ ଆର୍ଡିକେ ଟେଷ୍ଟ ମଧ୍ୟ କରୁଛୁ ଯେଉଁମାନେ ଫିଭର୍ କେସ୍ ଆସିଛନ୍ତି, ଆଉ ବାକି ଯେଉଁମାନେ ସସ୍ପେକ୍ଟେଡ୍ ଡେଙ୍ଗୁ କେସ୍ ଆମେ ଯାହାକୁ ସସ୍ପେକ୍ଟ କରୁଛୁ, ସେମିତି ଆମେ ଆରାଉଣ୍ଡ 3 କେସ୍ ଆମେ ସସ୍ପେକ୍ଟ ରଖିଛୁ, ସେମାନଙ୍କ ଟେଷ୍ଟ ମଧ୍ୟ କରିଛୁ। ଆଉ ତା'ହେଲେ ଗୋଟେ ସେପରେଟ୍ ଟେଷ୍ଟ ଅଛି, ସେଇଟା ଏଲାଇଜା ଟେଷ୍ଟ ବୋଲି କୁହାଯାଉଛି, ଏଲାଇଜା ରିଟର୍ଣ୍ଣ ସେଇଟା ଅଛି, ସେଇଟା କେବଳ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଭେଲେବୁଲ। ପ୍ରାଇଭେଟ୍ ଲୋକମାନେ ବିଭିନ୍ନ ଆଡ଼େ ଯାଇକରି ବିଶାଖାପାଟଣା ୱାଲ୍ଟିୟର ସବୁ ଯାଇକରି ଏଥିରେ ଟେଷ୍ଟ କରୁଛନ୍ତି, ଯେଉଁଟାକି ସେଇଟା ଆକ୍ଚୁଆଲି ଅଥେଣ୍ଟିକ୍ ନୁହେଁ।